ଘଞ୍ଚ ଜଙ୍ଗଲ ଧାରେ ଛୋଟ ଝରଣାଟିଏ ବହି ଯାଉଥାଏ। ସେଇ ଝରଣା କୂଳରେ ଗୋଟେ ସୁନ୍ଦର ଗାଁ ଥାଏ, ଯାହାକୁ ସମସ୍ତେ ସୁନ୍ଦରପୁର କୁହନ୍ତି। ସେଇ ଗାଁରେ ରାଜୁ ଆଉ ହରି ଦୁହେଁ ଭଲ ସାଙ୍ଗ ଥିଲେ। ପାଠ ପଢିବା ଖେଳିବା ସହିତ ଜଙ୍ଗଲରେ ବୁଲିବାକୁ ବି ଖୁବ୍ ଭଲ ପାଆନ୍ତି। ଜଙ୍ଗଲକୁ ଯାଇ ସେମାନେ ନୂଆ ନୂଆ ଫୁଲ ଆଉ ପକ୍ଷୀମାନଙ୍କୁ ଦେଖନ୍ତି। ଜଙ୍ଗଲରେ ସେମାନେ ନୂଆ ଖୋଜୁ ଖୋଜୁ ବହୁତ ସମୟ ବିତେଇ ଦିଅନ୍ତି। ଆଉ ଭୋକ ଲାଗିଲେ ଜଙ୍ଗଲରୁ ଫଳ ସଂଗ୍ରହ କରି ଖାଆନ୍ତି। ସେଦିନ ସେମାନେ ଜଙ୍ଗଲରେ ବୁଲୁ ବୁଲୁ ଏମିତି ଏକ ଜାଗାରେ ପହଞ୍ଚିଲେ, ଯେଉଁଠି ସବୁଦିନଠୁ ସେଦିନ ଟିକେ ଅଲଗା ଲାଗୁଥିଲା। ଗୋଟେ ସୁନ୍ଦର ନଦୀ ସହିତ ରଙ୍ଗ ବେରଙ୍ଗର ଗଛପତ୍ର, ସତରେ ଯେମିତି ଲାଗୁଥିଲା ସେମାନେ ଆଉ କେଉଁ ଦୁନିଆକୁ ଆସି ଯାଇଛନ୍ତି। ସବୁଦିନ ଭଳି ସେଦିନ ମଧ୍ୟ ଦୁହେଁ ସେଠାରେ ବହୁତ ସମୟ ଧରି କଥାବାର୍ତ୍ତା ହୁଅନ୍ତି। ତାପରେ ଘରକୁ ଫେରିବା ସମୟରେ ସେମାନେ ଯାହା ଦେଖିଲେ ବିଶ୍ୱାସ କରିପାରିଲେନି। ସ୍ୱର୍ଗରୁ ଆସିଥିବା ଜଣେ ପରୀର ମୂର୍ତ୍ତି ଦେଖିଲେ। ସେଇଟା ଗୋଟେ ଏମିତି ସେମିତି ମୂର୍ତ୍ତି ନୁହଁ, ତାହା ହେଉଛି ଗୋଟେ ଯାଦୁ ପରୀର ମୂର୍ତ୍ତି। ସେ ମୂର୍ତ୍ତିକୁ ଯିଏ ବି ଛୁଇଁବ ସିଏ ଆକାଶରେ ଉଡ଼ିବାକୁ ଲାଗିବ। ରାଜୁ ସେଇ ପରୀର ମୂର୍ତ୍ତିକୁ ଛୁଇଁ ଉଡ଼ିବାକୁ ଲାଗେ, ଆଉ ହରିକୁ ଛୁଇଁବା ପାଇଁ କୁହେ ସେଇ ପରୀର ମୂର୍ତ୍ତିକୁ। ତାପରେ ହରି ମଧ୍ୟ ସେଇ ପରୀର ମୂର୍ତ୍ତିକୁ ଛୁଇଁବା ପାଇଁ ଯାଏ। ହରି ସେଇ ପରୀର ମୂର୍ତ୍ତିକୁ ଯେମିତି ଯାଇ ଛୁଏଁ, ସେ ମଧ୍ୟ ଆକାଶରେ ଉଡ଼ିବାକୁ ଲାଗେ। ଉଡ଼ିବାର ଶକ୍ତି ପାଇ ସେମାନେ ବହୁତ ଖୁସି ଥିଲେ। ସେମିତିରେ ବି ସେମାନଙ୍କୁ ବୁଲିବା ପାଇଁ ଭଲ ଲାଗେ, ଆଉ ଉଡ଼ିବାର ଶକ୍ତି ପାଇ ସେମାନେ ପୁରା ଜଙ୍ଗଲ ବୁଲିବାକୁ ଲାଗନ୍ତି। କିଛି ସମୟ ପରେ ରାଜୁ ଆଉ ହରି ଗାଁକୁ ଆସନ୍ତି, ଆଉ ଗାଁକୁ ଆସି ଗାଁ ଲୋକମାନଙ୍କୁ ସବୁ ସତ କଥା କୁହନ୍ତି। କିନ୍ତୁ ଗାଁ ଲୋକମାନେ ଏସବୁ ଶୁଣି ଜମା ବିଶ୍ୱାସ କରନ୍ତିନି। ଓଲଟା ଗାଁ ଲୋକମାନେ ରାଜୁ ଆଉ ହରିର ମଜା ଉଡାନ୍ତି, ଆଉ ଏସବୁ ମିଛ କହି ଗାଁ ଲୋକମାନେ ଖୁବ୍ ଗାଳି କରନ୍ତି। ତାପରେ କିଛି ଦିନ ବିତିଗଲା। ଦୁଇଟି ରାକ୍ଷସ ଭୂତ ସେଇ ଗାଁକୁ ଆସିଲେ ମଣିଷ ଖାଇବା ପାଇଁ। ତାପରେ ରାକ୍ଷସ ଭୂତମାନଙ୍କୁ ଗାଁ ଲୋକମାନେ ଦେଖି ଖୁବ୍ ଡରିଯାଆନ୍ତି। ତାପରେ ରାକ୍ଷସ ଭୂତ କହେ, ଆମେ ବହୁତ ଦିନ ହେଲାଣି ଭୋକିଲା ଅଛୁ, ଆମକୁ ଦୁଇଟି ମଣିଷ ଛୁଆ ଦରକାର। ତେବେ ଆମେ ଶାନ୍ତିର ସହ ଏଠାରୁ ଚାଲିଯିବୁ, ନହେଲେ ଏ ଗାଁକୁ ପୁରା ନଷ୍ଟ କରିଦେବୁ। ତାପରେ ରାକ୍ଷସ ଭୂତର କଥା ଶୁଣି ଗାଁ ଲୋକମାନେ ଆହୁରି ଡରିଯାଆନ୍ତି। ତାପରେ କ'ଣ କରିବେ କିଛି ବୁଦ୍ଧି ବାଟ ଦିଶେନି। ତାପରେ ରାଜୁ ଆଉ ହରି ଏସବୁ ଜାଣି ରାକ୍ଷସ ଭୂତମାନଙ୍କ ପାଖକୁ ଉଡ଼ି ଉଡ଼ି ଆସିଲେ। ତାପରେ ରାଜୁ ଆଉ ହରି ସେ ରାକ୍ଷସ ଭୂତମାନଙ୍କୁ କୁହନ୍ତି, ତୁମେମାନେ ଯେଉଁ ମଣିଷ ଛୁଆମାନଙ୍କୁ ଖାଇବ କହୁଥିଲ, ଆମେ ସେଇ ମଣିଷ ଛୁଆ, ଆମକୁ ଖାଅ। ରାକ୍ଷସ ଭୂତମାନେ ଏସବୁ ଦେଖି ଚିନ୍ତା କଲେ, ଆରେ ଏ ଗାଁରେ ତ ଆମଠାରୁ ବି ଆହୁରି ବଡ଼ ବଡ଼ ଭୂତ ଅଛନ୍ତି। ତାପରେ ରାକ୍ଷସ ଭୂତମାନଙ୍କର ଯେଉଁ ଡର ଆଉ କହିଲେ ନ ସରେ। ତାପରେ ରାକ୍ଷସ ଭୂତମାନେ ଗାଁ ଲୋକଙ୍କ ଆଗରେ କ୍ଷମା ମାଗିଲେ, ଆଉ ସେମାନେ କେବେ ବି ଏ ଗାଁକୁ ଆସିବେନି ବୋଲି କହିଲେ। ଏତିକି କହି ସେମାନେ ପୁଣି ଥରେ ଜଙ୍ଗଲକୁ ଉଡ଼ି ଚାଲିଗଲେ। ତାପରେ ରାଜୁ ଆଉ ହରି ତଳକୁ ଓହ୍ଲାଇ ଆସିଲେ। ଏସବୁ ଦେଖି ଗାଁ ଲୋକମାନେ ବହୁତ ଖୁସି ହେଲେ। ବିଶ୍ୱାସ କଲେ ରାଜୁ ଆଉ ହରି ପାଖରେ ମଧ୍ୟ ଉଡ଼ିବାର ଶକ୍ତି ଅଛି। ସେଇ ଦିନଠାରୁ ରାଜୁ ଆଉ ହରିକୁ ଗାଁ ଲୋକମାନେ ବହୁତ ଭଲ ପାଆନ୍ତି, ଆଉ ରାଜୁ ଆଉ ହରି ମଧ୍ୟ ଗାଁ ଲୋକମାନଙ୍କର ବହୁତ ସାରା ସାହାଯ୍ୟ ବି କରିଦିଅନ୍ତି।